ଗ୍ରହଣ ପରାଗରେ ଖାଇଲେ ଆଇଁଷ ଦେହ ଖରାପ ହଉଛି। ଆମେ ଖାଉଛୁ, ଆମର ତ କିଛି ହଉନି। ଆମର କ'ଣ ହଉଛି? ତମର କାହିଁ ହଉଛି? ତମର ଡ୍ୟାମେଜ ବଡି କାହିଁ ରଖୁଛ? ତାକୁ ନଷ୍ଟ କରିଦିଅ। ସବୁ ମନ୍ଦିରରେ ରୀତିନୀତି ବନ୍ଧିବା ବେଳେ ଆପଣ କାହିଁ ଲୋକମାନଙ୍କୁ ଆମିଷ ଖାଇବା କଥା କହୁଛନ୍ତି? ଏଥିରେ ଆପଣଙ୍କର ମତ କ'ଣ? କୁହନ୍ତୁ ସାର୍, ଶୀଘ୍ର କୁହନ୍ତୁ। ଶୁଣୁ ମନ୍ଦିରରେ ଭୋଗ ଖାଇବା କୋଉ ଦେବାଦେବୀ ଦେଖିଲେଣି? ଆଉ ଥରେ ପୁଣି ମନ୍ଦିର କଥା କାହିଁ କହୁଛ? ମନ୍ଦିର କଥା ମୁଣ୍ଡରେ ପୁରା ସମ୍ବିଧାନ 52 ଧାରା ଅନୁଯାୟୀ ବିଜ୍ଞାନକୁ ସମ୍ମାନ ଦେଇ ଆମେ ଆମର ଖାଇବୁ। ଆମର କ'ଣ କିଏ କେଚୁଛ କେଚି ମହାରାଜରେ ବ୍ରିଜ ହବ। ବ୍ରିଜ ହବ ନା ବ୍ରିଜ ଭାଙ୍ଗି ଯିବ ଆପଣଙ୍କ ପାଇଁ? ତାକୁ ପାଇବି ମାନେ ମୁଁ ଯେତିକି ମାଡ଼ ଖାଇଛି 2ଟା ବଲ ସୁଧେଇବି। ଦେଖନ୍ତୁ ଗଣ୍ଡଗୋଳ ଗ୍ରୁପ ବନେଇ ସାରିଲାଣି। ସେଥିରୁ ପୋଲିସ କର୍ମଚାରୀ ବି ବାଦ ଦେଇନାହାନ୍ତି। ଦେଖୁନାହାନ୍ତି ତାଙ୍କ ଭେଷ ପୋଷାକ ଦେଖି ସବୁ ଜାଣିପାରୁଥିବେ। ସାର୍, ଆପଣ କ'ଣ ବଙ୍କା ହେଇଯିବେ? ଆଉ ଜୀବନରେ ସିଧା ହେଇପାରିବେନି? ମୋର ଆଉ କୋଉଟା ଦେଖୁନ? ଆଉ କୋଉଟା ଦେଖିବୁ ସାର୍? न्यूज चैनल वाला को किसी खबर मिलुनी किए साथ खोलिला कार देखते मसला लिसा महाराज कहा को सुतिला कहानी पंडा केते देखैला ए एक देखे तुम सब चैरिटी बोलो छ नहीं ए तू के एत ना को बाबा तो ना को बोलो सार बढ़िया लागा मु सांबादिक प्रेम पे खाली पॉप खाली पॉप खाली पॉप तारा नहीं भलो हेलो हां तमर हेले मोर भलो पूरा भलो ना मोर भी पूरा भलो तमे सामाजिक प्रेम पे खाली पॉप को मु कॉलेस्ट्रॉल घंटेश्वर घंटा टंग टंग तमे टंग टंग को मु पॉप अबू सान सब लोग सान के तो बंद होनी बुढ़ा हेले बंद कर दे सब ए ଯିବା ସାଙ୍ଗ ହୋଇ ବସିବା ମୋ ଅଫିସ ଚାଲିଯିବା 2 ଜଣ ଯାକ ସାଙ୍ଗ ହୋଇ ବସିବା 2ଟା ଚେୟାର ପକେଇଦେବା ବସିବା ତୁ ପଚାରିବୁ ମୁଁ କହିବି ତୁ ପଚାରିବୁ ଥଣ୍ଡାଟା ହେଉଛି ବାହାର କରିଲା କୁହୁଡ଼ି କାକର मते डाकिनो मार धोई ताकू जानुछ नहीं से जीव बस गो सागरे गपिबो हां तो सागरे गपिबो ना ए से मो सागरे जीव तो कन्या बोली गरम कर दे तो सागरे गपिबो तो सागरे गपिबो कोन जीव मते पचारिबो मु कहबी से पचारिबो तो सागरे लाइक कॉल कर हां बाबा ने बहुत कथा भाबी देइछो पचारा पचरी हबो ना एटे जी भले रखि जागा छाडी पळा ताले एमिति बाडेगी तो तळ ऊपर सब कोन थारा वाला सीधे दे जानि चा बाडे दे तो 32 दांत गळे मुकी गोटो उठो गोटी पकड़ सते हां आगु कागु मारछना मते प्रथम मारी गोल को आरंभ हबो अनेल को मार खाइछु सत मामुर मार खाइबु भणजा टेका मार मामु मार तो जमा खाइबु अनेलु एका बाडी के तो गछुर नडिया छड़ी दी जानि गोटे ढेला रे तो पयड सब गळे पकई नडिया मते चिनिनु खाइ ए खाइ ओहो तमे की जण रुह मु जे प्रश्न पचारिबी जे मो प्रश्नर उत्तर दे देबो मु ता संगे जीबी पचारिबी प्रश्न जे हैला को जिनिसटा झियो मानकर गोल गोल पुओ मानकर लंबा जे सिद्ध होइबो मु ता संगे जीबी चला हाट मझिरे ब्रह्म ज्ञान कथाटा आउतरे कहि आउतरे प्रश्नटी हैला को जिनिसटा झियो मानकर गोल गोल पुओ मानकर लंबा गोल मानकर लंबा एमिति कहि हो नहीं हाट मझिरे ब्रह्म ज्ञान करि हबनी मु जदि कहि तो काने कहि नहीं एटा भलो कथा समस्त सुनिबे हैं समस्त लोग कान खराब करबिनी खाली तोरी कान खराब जाननादी ना कोन जानी सब क्लियर कहिबे हसे दीर्घकार भूल हो क्या अभद्र
କଥାଟା କଣ ଭଦ୍ର ଭାବରେ କହିଥାନ୍ତ ଭଦ୍ର କଥା ଓ, ଓ, ଭଦ୍ର ଓ, କଥା ଭଦ୍ର କଥା ହଁ ହେଇଯିବା କାନରେ କହିଲ କହିଲି ବା କଣ ଶୁଣିଲ କଣ କହିଲି ଅଭଦ୍ର ଶୁଣିଲ ତମେ କାନରେ କହିଲ ଯେ ସେ କଣ ରଖିଲା କଣ କହିଲି ତା ପେଟ ଗରମ ଅଛି ମୁଁ କହୁଛି ସବୁ କାଢିଦବା ଏଇଠି ଶୁଣ ଶୁଣ ମୁଁ କହୁଛି ଜଲ୍ଦି ଯାଉଛି ମାତ୍ର ये मां ଓ तब प्रश्न उत्तर का ମୁଁ କହିବି କହିଲେ ଦେଖିବା ମୋ ପାଖକୁ ଆସ ସେଇଠୁ କହୁନ ନାଇଁ ନାଇଁ ମୁଁ ତମ କାନରେ କହିବି ମତେ କହିବ ଗୋଟେ କାଟିଏ ଠିକ କହିବ ନା ଭୁଲ କହିବ ଠିକ କହିବି ନା ଠିକ କହିବ ହଁ ହଁ ପୋଲିସ ବାଲା ଠିକ କହିବେ ଆଚ୍ଛା ଅମୃତ ଦିଆ ମୁଁ ଗୋଟେ କାଗଜ କହିବି ଆଉ ଗୋଟେ କାଗଜ କହିବି ଭୁଲ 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 ଠିକ ଠାକ କରେ ସିନ୍ଦୁର ସିନ୍ଦୁର କଣ ଝିଅମାନେ ଯେତେବେଳେ ସିନ୍ଦୁର ପିନ୍ଧନ୍ତି ଗୋଲ ଗୋଲ କରି ପିନ୍ଧନ୍ତି ଆଉ ପୁଅମାନେ ଯେତେବେଳେ ସିନ୍ଦୁର ପିନ୍ଧନ୍ତି ଲମ୍ବା କରି ପିନ୍ଧନ୍ତି ତମେ ଦି ଜଣ ଫେଲ୍ ମୁଁ ପାସ୍ ଏଥର ମୁଁ ମୋ ବାଟରେ ଚାଲିବି ସେ ଉତ୍ତରଟା ଜାଣିଥିଲି ସେଥର କଣ କହିଲି ଏଇଟା ତୁ ପ୍ରଥମ ଥର କଣ କହିଲି ଆଉ ଥରେ ପଚାରିଥିଲେ ଆଉ କହିଲା ହଁ ବା। ପ୍ରଥମ ଥର କହିଲି କଣ କହିଲି ପ୍ରଥମ ଥର ଛାଡ଼ିଦେଲେ ଚାନ୍ସ ଦେଇଥିଲେ ସେକେଣ୍ଡ ଥର କହିନଥାନ୍ତି କିଛି ଏଇଟା ଏଇଟା କର ଟିକେ ଶୁଣ ତମେ ତା କାନରେ କଣ କହିଲ କି ନାଇଁ ନାଇଁ କୁହ କଣ କହିଲ ମୁଁ ଯାହା କହିଲି ତୁ ସେଇଆ କହିଥିବୁ ମୁଁ କଣ କହିଲି ଶୁଣିବ କଣ ତମ କାନରେ କହୁଛି ଶୁଣେ ବେଶ ମୋ କାରଣ ନଷ୍ଟ କରିବିନି অল্প যাই সে পিলাকে নষ্ট করিব আর খুশি না বুঝিবি এই জীবন নাই ଦେଖ ନାରୀର ଜନ୍ମ ସାର୍ଥକ ହୁଏ ମା ହେବାରେ ମା ହେଲେ ସଂସାର ସବୁ ସୁଖ ତାକୁ ମିଳିଯାଏ ଆଜି ଯାଏ ମୁଁ ତମକୁ ଅଳି କରି କେବେ ବି କିଛି ମାଗିନି ଆଜି ଏତିକି ମାଗୁଛି ଏ ନିଷ୍ପାପ ପିଲାଟାକୁ ଜନ୍ମ ହେବା ପାଇଁ ଦିଅ ଏ ପିଲାଟା ଆଉ କେଇଟା ମାସ ପରେ ଜନ୍ମ ହବ ମତେ ମା ମା ଡାକିବ ଏତିକି ଦୟା କର ମତେ এই তো তোমার তো জিত করবে তোমার সব কথা জিত কোন নাই কিছু বুঝিবার এই সব জিত করন্তি বড় পিলা মানে জিত করন্তি না কোন জিত করন্তি ধনকু কারে বসে কটক নেবি আমি করা হালকো খুইবি আর তারপরে ডাক্তারକୁ ডাকি তো পেটরে থিবা ছুয়াটাକୁ মারি দেবি ନାଇଁ ବେବି ଶୁଣ ମତେ ଏମିତି ଅନେକ ଥର କହିନା ସ୍ୱାମୀ ସ୍ତ୍ରୀ ପାଇଁ ଇହକାଳ ପରକାଳର ଦେବତା ସ୍ୱାମୀର କଥା ନ ମାନିଲେ ପାପ ସ୍ୱାମୀର ଅଇଁଠା ସ୍ତ୍ରୀ ପାଇଁ ନିର୍ମାଲ୍ୟ ଏମିତି ସବୁ କଥା ତମେ ମତେ 100 କି 200 ଥର କହିନା ଆଜିକାଲି ମୋ କଥା ମାନୁନ ମୋ କଥା ମାନ ମୋ ସାଙ୍ଗରେ ମେଡିକାଲ ଚାଲ ନାଇଁ ମୁଁ ମେଡିକାଲ ଯିବିନି କି ଏ ପିଲାକୁ ମହାବର୍ଷଣ କରିବିନି ମୁଁ ମୋ ପିଲାକୁ ଜନ୍ମ ଦେବି ପିଲାଟେ ପାଇଁ ବାପା ମା ମାନେ କେତେ ଠାକୁରକୁ ଡାକନ୍ତି ସନ୍ଧ୍ୟା ସକାଳେ କେତେ ପ୍ରାର୍ଥନା କରନ୍ତି ଆଜି ଯେତେବେଳେ ଈଶ୍ୱର ମୋ କୋଳ ପୁରା କରୁଛନ୍ତି ମୁଁ କେବେ ବି ତାକୁ ନଷ୍ଟ ହେବା ପାଇଁ ଦେବିନି ମୁଁ ଏ ପିଲାକୁ ଜନ୍ମ ଦେବି ଦେଖ ସେମିତି କୁହନି ତାହେଲେ ତମର ପାପ ହବ এই তো আপন জোহর পিপি নিরক্ষণ সাজিଥିବା কাই বসু আপন ভাই দেখুଛୁ ଭଲରେ ଭଲରେ ମେଡିକାଲ ଯିବୁ ନା ନା ତ ପିଲାଟାକୁ ଗୋଇଠା ମାରି ମାରିଦେବି ନାଇଁ ସ୍ତ୍ରୀଟାକୁ ବୁଝେଇ ସୁଝେଇ ଡାକ୍ତରଖାନା ନେବି ନା ଏଠି ମାରାଧରା କରିବି ଏମିତି ସବୁ କଣ କରନ୍ତି ସ୍ତ୍ରୀଟାକୁ ମାରାଧରା କରନ୍ତି ଆଉ ମାରିବି ଆସ ତମକୁ ମାରିଲେ ଅଧର୍ମ ହବ ଆସ ନା ମୁଁ ଯିବିନି କଥା ଦିନେ ମାରିବି ଆସ ଆଉ ମାରିବି ତମ ମୁଣ୍ଡ ଚୁମୁକୁ ଆଉ ମାରିବି ଆସ ମୁଁ କହିଲି ସତ ମାରିବି ଆସ ଏଇଠି ବସ ଆସ ମେଢ ନେଇକି ବସ ଏଇଠି ବସ ଆରାମରେ ବସ ଧୀରେ ଧୀରେ ହଁ ଆରାମରେ ବସ ଶୋଭନା ତମେ ତ ଜାଣିଛ ମୁଁ ଜମା ଭଲ ପିଲା ନୁହେଁ ମୁଁ ଗୋଟେ ହାରାଏ ତମକୁ ମାରିବି ପିଲାଟା ତ ମରିବ ସେଥିରେ କିଛି ମୋର ଦାୟ ଆସେ ନାହିଁ ମୋ ମନକୁ କେତେ କଷ୍ଟ
କଷ୍ଟ ହବ କହି କଥା ମାନ ମୋ ସାଙ୍ଗରେ ମେଡିକାଲ ଚାଲ ନାଇଁ ହେ ଶିଉଳି ଫୁଲରେ ଯଦି ଆଇସ ନାହିଁ ତାହେଲେ ତାକୁ ସୃଷ୍ଟି କରୁଥିଲା କାହିଁକି ସେଦିନ ଆଲୋକ ଦେଖିପାରିବନି ଏ ଅନ୍ଧାରେ ଝଡ଼ି ପଡ଼ିବ ଏଇଟା ତମ ବୋଉ ସୃଷ୍ଟି ହବ ମୋ କଥାରେ ଜବାବ ଦିଅ ଈଶ୍ୱର ମୋ କଥାରେ ଜବାବ ଦିଅ এই তো ମୁଁ ହେଲି ଈଶ୍ୱର ଆଉ ତୋ ପେଟରେ ବହୁତ ପିଲାଟା ହଉଛି କଙ୍ଗ ଶିଉଳି ଏବେ ଛାଡ଼ିବ ଏଇଠି ଛାଡ଼ିବ ওই খামারি মাইকে দেখো এদিকে দিও পিলাতে এইଠି ছাড়িব ও ডার্লিং ও মাই সুইট হার্ট ডায়মন্ড তার কিছু বলি মরিব তা পেটরে বড়ুଥିବା ପିଲାଟା ତା ପିଲାଟା ଆମର କେହି ଖାତି କରୁଛି କାହିଁକି ମରିବ କେଇଟା ଦିନ ପରେ ସେ ପିଲାଟା ଜନ୍ମ ହବ ମାଟିରେ ପଡି କୁଆଁ କୁଆଁ ଡାକିବ ଆଉ ଧୀରେ ଧୀରେ ବଡ ଭାବରେ ପଶୁନ ବାପା କଥାରେ ମାଆକୁ ମାରିଦେଲା ଭଳିଆ ଇଏ ତା ମା କଥାରେ ବାପାଙ୍କୁ ମାରିଦବ ମୁଳୁ ମାରିଲେ ଜୀବ ସରି ଦେବଙ୍କ ସଙ୍ଗେ କିମ୍ବା ପିଲାଟା ମରିଗଲେ ଭଗବାନ ଆମ ଉପରେ ଅସନ୍ତୁଷ୍ଟ ହେବେ ଭବିଷ୍ୟତରେ ମୁଁ ଆଉ କେବେ ମା ହେଇପାରିବିନି ଏ ତ ଠିକ କଥା ଆଉ ଆଚ୍ଛା ତମେ ଯାହା କହିବ ମୁଁ ସେଇଆ କରିବି ତମେ କହିବ ତ ଏଇଟାକୁ ଧକ୍କା ମାରି ଏ ଘରୁ ବାହାର ମୁଁ ଯାହା କହିବି ତମେ ଠିକ ଯାହା କରିବ ହଁ ମୁଁ କଣ କହୁଥିଲି କି ଏ ଡିଭୋର୍ସ ପେପରରେ ତା ପାଖରୁ ଗୋଟେ ସାଇନ୍ କରି ଆଣ ডিভোর্স পেপার নেইকি আইছো মু এই ঘরে ডিভোর্স ନାଇଁ ঘরে ডিভোর্স পেপার ନା সাইন করবো চাই ଭଉଣୀ ତମେ କିଏ ଏ ଘରୁ କାହିଁକି ଆସିଛ କଣ ପାଇଁ ମତେ ଡିଭୋର୍ସ ପେପରରେ ସାଇନ୍ କରିବା ପାଇଁ କହୁଛ ସେ କଥା ଜାଣିବା ପାଇଁ ମୋର ବାକି ନାହିଁ କିନ୍ତୁ ତମ ଅନାଗତ ପିଲାର ଜୀବନ ବଞ୍ଚେଇଥିବାରୁ ତମେ ମୋ ପାଇଁ ଠାକୁରାଣୀ ପାଲଟି ଯାଇଛ ଠାକୁରାଣୀ ସେତିକି ଭକ୍ତି ଥାଉ ଭଲରେ କହୁଛେ ডিভোর্স পেপার করে সাইন ନାଇଁ ଏ ସାଇନ କରିବ ନା ମରିବ ରୁହ ସେ ପେପରଟା ମତେ ଦିଅ ମୁଁ ତା ପାଖରୁ ସାଇନ୍ କରି ଆଣୁଛି ତମେ ସାଇନ କରିବ ତ ଘରେ ডিভোর্স পেপার ଆସିଲ ସାଇନ ଆସିଲ ডিভোর্স পেপার করে সাইন করে সারিবা পরে তু ଆମ ସ୍ତ୍ରୀ ନୁହ ବାହାରେ ନାଇଁ ବାହାରେ କୁ ନା ବାହାରେ କୁ ଦେଖ ମୁଁ କୁଆଡ଼େ ଯିବି ଏହିନି କପାଳଟାର ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା କାଳେ ବାପ ଘର ଛାଡ଼ି ଚାଲି ଆସିଛି ଆଉ ଯିବି କୁଆଡ଼େ ତୁ ଏଇଠି ରହିବୁ ତମ ମୁଣ୍ଡ କଣ ଖରାପ ହେଇଗଲାଣି ডিভোর্স পেপার উপরে সাইন করে সারিবা পরে ତା ସହିତ ମୋର ସମ୍ପର୍କ କଣ ଆରେ ସେ କୋଉ ପରିଚୟ ନେଇ ସେ ଏଠି ରହିବ ଚାକରାଣୀର ପରିଚୟ ମୁଁ କଣ କହୁଥିଲି କି ଆମ ମ୍ୟାରେଜ ବେଳେ ଚାକରାଣୀଟା ନିହାତି ଦରକାର ରାଇଟ୍ ଶୋଭନା ଏଠାରେ ଚାକରାଣୀର ପରିଚୟ ନେଇ ରହିବ ହଁ ବାବୁ ମୁଁ ଏ ଘର ଚାକରାଣୀ ହିଁ ରହିବି ତମକୁ ବାବୁ
ବାବୁ ମତେ ଏଥର ଚାକରାଣୀକି ରହିବା ପାଇଁ ଟିକେ ସୁଯୋଗ ଦିଅନ୍ତୁ ବାବୁ ଏତିକି ଦୟା କରନ୍ତୁ। ହସ୍ତେ ପରମରେ ସାଇନ୍ କରି ସାରିବା ପରେ ତୁ ଆଉ ମୋ ସ୍ତ୍ରୀ ନୁହଁ ତାହେଲେ ତୋ ମଥାରେ ସେ ସିନ୍ଦୁର ରହିବ କାହିଁକି ତୋ ମଥାରୁ ସିନ୍ଦୁର ପଛି ମୋ ନାନୀ ମଥାରେ ମୁଁ ଲଗେଇଦେବି ଆକାଶରେ ନାହିଁ ମେଘ ଦିନରେ ବଜ୍ରପାତ ପ୍ରକାଶିତ କାଳିଆଙ୍କର ସଂବାଦ ଏକା ବସିକିଆ ଅନ୍ଧକାରେ ଗଲା ଏମିତି ତୁ କଣ କି ତଳେ ବଇଛୁ ଧଳା ଧଳା ପିନ୍ଧିଥିଲା କଣ ଏଇ ବାବୁଲୋ ଏ କିଏ ବା ତମେ ମୋ ଘାଟିରେ କଷରା ଗାଇବିଲା ଟିପା ଟିପା ଆଖିକାଠି ବଡି କଣ ମାଡ଼ି ଯାଉଛ ଏ କିଏ ବା ତମେ ଏ ନୁଆଉ ଏ କିଏ କି ବାବୁଲା ସେ ତ ଭାଇଙ୍କ ନୂଆ ସ୍ତ୍ରୀ ତ ନୂଆ ଆଜିଠାରୁ ତ ମୁହଁରୁ ନୂଆ ଗୁଡ଼ାକ ଶୁଣିବା ମୋର ସରିଗଲାରେ ବାବୁଲା ଆଜିଠାରୁ ସେ ଘର ମାଲିକିଆଣି ମୁଁ ଏ ଘର ଚାକରାଣୀ ତୋ ମନକୁ ତାକୁ ନୁଆକୁ ଲାଗିପାରିବି ଆଇ କହିବି କାହିଁକି ନା ମୋ ନୁଆ କଥା ଯୋଉଟା ଅଛି ତମ ପାଖରେ ନାହିଁ ଆଉ ତମ ପାଖରେ ଯୋଉଟା ଅଛି ମୋ ନୁଆ ପାଖରେ ଏ ଭାଇ ଦେଖି ଦେଖି ମୋ ନୁଆ କେତେ ଭାଗ୍ୟ ଦଉଛି ଆଉ ଇଏ ନକି ପିଲା ମେଡ଼ ତୁ ସବୁ ବାରବା ଦେଖିଆ ଇଏ ସ୍ୱାତି ଇଏ ଠିକ ସେଇଭଳିଆ ଦଉଛିବ ମୁଁ କାଉଲା ଦଉଛି ନକି ପିଲା ମେଡ଼ ବାରବାରି ଆଉ ତୁ ମୋ କାଉଲା ଦଉଛୁ ମୁଁ ବାବୁ ତାକୁ ମାରୁନି ବାପାଣି ପିଲା ଲୋକ ଜାଣି ପାରୁନି କଣ ଗପି ଦଉଛି ଏ ବାବୁଲା କାହିଁକି ତୁ ଘରକୁ ଆସୁଛୁ ରେ କଣ ପାଇଁ ଏମିତି ବାଣ ଖାଉଛୁ ତୁ ଚାଲି ଚାଲେ ବାବୁଲା ଚାଲି ଚାଲେ